ଗାଁ ନାଁଟା କହିଲେ କି ଶୁଣିଲେ ମନ ଭିତରେ ଭାରି ଆପଣାର ଆପଣାର ଲାଗେ। ଆଉ ଆମ ଗାଁ, ମୋ ଗାଁ କଥା ପଡ଼ିଲେ ଗାଁର ନଦୀ କୂଳଠୁ ଆରମ୍ଭ କରି ଆମ୍ବ ତୋଟା ଯାଏ ସବୁକିଛି ଆଖି ଆଗରେ ନାଚିଯାଏ। ଆମ ଗାଁ ବୁଦ୍ଧିପଡ଼ା, ଭୁବନେଶ୍ୱର ସହରଠାରୁ କିଛି ଦୂରରେ ଅବସ୍ଥିତ। ଭୁବନେଶ୍ୱର ନିକଟସ୍ଥ ପବିତ୍ର ଜୟଦେବଙ୍କ ପୀଠସ୍ଥଳ ପାଖ ଦେଇ ବହି ଯାଇଛି ପୁରାଣ ପ୍ରସିଦ୍ଧ ପବିତ୍ର କୁଶଭଦ୍ରା ନଦୀ। ସେହି ନଦୀରୁ ଗୋଟିଏ ଶାଖା ନଦୀ ଧନୁଆ ନଦୀ ମୋ ଗାଁ ଦେଇ ବହିଯାଇଛି। ମୋ ଗାଁରେ ଆପଣା ପର ଭେଦଭାବ ନାହିଁ, ଜାତି ଧର୍ମର ପାତର ଅନ୍ତର ବି ନାହିଁ। ସବୁ ପର୍ବପର୍ବାଣୀ ଯାନି ଯାତ୍ରା ସମସ୍ତେ ମିଳିମିଶି ବେଶ ହସ ଖୁସିରେ ପାଳନ୍ତି। ମୋ ଗାଁକୁ ଲୋକେ ମନ୍ଦିର ମାଳିନୀ ଗାଁ କହନ୍ତି। ଅନେକ ଦେବାଦେବୀଙ୍କର ମନ୍ଦିର, ତାଙ୍କର ପୂଜା ପର୍ବ ବେଶ ଜାକଜକମରେ ପାଳିତ ହୁଏ। ଗ୍ରାମର ଇଷ୍ଟଦେବୀ ମା କ୍ଷେତ୍ରପାଳ ତାଙ୍କ ଅଭୟ ପଣତରେ ଗାଁକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଛନ୍ତି। ମାଙ୍କର 3 ଗୋଟି କନ୍ୟା, ମା ସରସ୍ୱତୀ, ମା ଖଡ଼ୁଆଣୀ, ମା ପାଲାବେଲି। ଏମାନେ ସମସ୍ତେ ଆମ ଗାଁରେ ପୂଜା ପାଉଛନ୍ତି। କେବେ କେବେ ଗାଁକୁ ଦୁଃଖ ବିପତ୍ତି ମାଡ଼ି ଆସିଲେ ଗାଁର ସବୁ ଲୋକ ଏକ ସ୍ୱରରେ ମାଙ୍କୁ ଗୁହାରି କରନ୍ତି। ଆଉ ମାଙ୍କ କରୁଣାରୁ ସବୁ ସମସ୍ୟାର ସମାଧାନ ବି ହେଇଯାଏ। ମୋ ଗାଁର ଇଷ୍ଟ ଦେବତା ବେଣୁପଡ଼ାର ଆର୍ତ୍ତତ୍ରାଣ ଗାଦି, ଯିଏକି ଗାଦି ବ୍ରହ୍ମ ନାଁରେ ବିଖ୍ୟାତ। କାହିଁ କେତେ ଦୂରରୁ ଗାଦି ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଭକ୍ତ ଦୌଡ଼ି ଆସୁଛନ୍ତି। ଆମ ଗାଁର ଭଗବତ ବାସୁଦେବ ମଧ୍ୟ ପାଞ୍ଚ ସାହିର ପଞ୍ଚଦୋଳରେ ବିରାଜମାନ କରନ୍ତି। ମୋ ଗାଁରେ ଯୁଆଡ଼େ ଚାହିଁଲେ ବି କେବଳ ଦେବାଦେବୀଙ୍କର ମନ୍ଦିର ଦେଖାଯାଏ। ଆଉ ସେଇଥିପାଇଁ ଗାଁର ଲୋକେ ଭଗବତ ବିଶ୍ୱାସୀ। ଗାଁର ଉତ୍ତର ଦିଗରେ ମା ତାରିଣୀ, ଦକ୍ଷିଣରେ ପ୍ରଭୁ ନୃସିଂହନାଥ, ଆଉ ଗାଁ ମଝିରେ ବାବା ତ୍ରିନାଥ ଗୋସାଇଁ ବିରାଜମାନ କରିଛନ୍ତି। ମୋ ଗାଁର ଅଧିକାଂଶ ଲୋକ କୃଷକ। କୃଷି ତାଙ୍କର ପ୍ରଧାନ ଜୀବିକା, ଆଉ ତାକୁ ଆଶ୍ରା କରି ତାଙ୍କର ଜୀବନ ଜୀଇଁବା ଶିଖିଛନ୍ତି। ଧନୁଆ ନଦୀର ପାଣି ମୋ ଗାଁ କ୍ଷେତକୁ ଶସ୍ୟ ଶ୍ୟାମଳ ଆଉ ସବୁଜମା କରି ଗଢ଼ି ତୋଳିଛି। ଦିନରେ ମୋ ଗାଁ ଲୋକେ କ୍ଷେତ ବାଡ଼ିରେ କାମ କରି ସନ୍ଧ୍ୟାକୁ ଫେରି ଭାଗବତ ଟୁଙ୍ଗିରେ ଭଜନ କୀର୍ତ୍ତନରେ ଲାଗି ପଡ଼ନ୍ତି। 12 ମାସରେ 13 ଜାତ, ଭାଇ ଭାଇ ସାଇ ସାଇ ମିଶି ବେଶ ଖୁସି ମନରେ ପାଳୁ। ଏକାଠି ପାଳିବା ଆଉ ଏକାଠି ଖାଇବାରେ ନିଜ ନିଜ ଭିତରେ ସ୍ନେହ ସମ୍ପର୍କ ବଢ଼େ। ଗଣେଶ ପୂଜାଠୁ ଆରମ୍ଭ ହୋଇ ଦଶହରା, ଲକ୍ଷ୍ମୀ ପୂଜା, ହୋଲି, ରଜ ଇତ୍ୟାଦି ବର୍ଷର ସବୁ ପୂଜା ପର୍ବ ବେଶ ଧୁମଧାମରେ ପାଳନ ହୁଏ। ସମାଜ ଯେତେ ଆଧୁନିକକରଣକୁ ଆପଣେଇ କୌଳିକ ରୀତିନୀତି ପରମ୍ପରାକୁ ଭୁଲିଗଲେ ବି ମୋ ଗାଁ ସେଥିରୁ ସମ୍ପୂର୍ଣ୍ଣ ଅଲଗା। ଆଜି ବି ମୋ ଗାଁର ପୁରୁଣା ପରମ୍ପରା, ରୀତିନୀତି, ସଂସ୍କାର ଆଗ ପରି ରହିଛି। ଆଉ ତାର ଦୃଷ୍ଟାନ୍ତ ଘୋଡ଼ା ନାଚ, ଦାସକାଠିଆ, କୀର୍ତ୍ତନ, ଭାଗବତ ଟୁଙ୍ଗିରେ ନାମ ସଂକୀର୍ତ୍ତନ। ତା ସହିତ ଆମ ଗାଁ ଯୁବକଙ୍କ ଦ୍ୱାରା ପଥରରେ ନିର୍ମିତ କାରୁକାର୍ଯ୍ୟ କଳା ସ୍ଥାପତ୍ୟକୁ ଜୀବନ୍ତ କରୁଛି। ତାଙ୍କ ନିହାଣ ମନରେ ପଥର ଦେବତାଗଣ ମନ୍ଦିରରେ କଥା କହୁଛନ୍ତି। ସବୁଠୁ ନିଆରା ଢଙ୍ଗରେ ଆମ ଗାଁରେ ପାଳିତ ହୁଏ ରଜ ପର୍ବ। ଘରେ ଘରେ ପୋଡ଼ପିଠା, ମିଠା, ଆରିସା, କାକରାର ବାସ୍ନାରେ ଗାଁଟା ରଜ ରଜ ବାସିଯାଏ। ଗାଁର ଛୋଟରୁ ବଡ଼ ଯାଏ ସବୁ ଝିଅ ବୋହୂ ଅଳତା ମେହେନ୍ଦିରେ ସଜେଇ ହେଇ ନୂଆ ଲୁଗା ପିନ୍ଧି ବେଶ ଖୁସି ମନାନ୍ତି। ଗାଁ ମୁଣ୍ଡରେ ଥିବା ଗଛରେ ଦୋଳି ବାନ୍ଧି ଏକାଠି ଦୋଳି ଖେଳନ୍ତି। ଆଉ ଗାଁର ଯୁବକମାନଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ପିଠାପଣା ଖାଇ ତାସ, ପାଲି, କବାଡ଼ି, ଲୁଡୁ ଆଦି ଖେଳ ଖେଳି ରଜକୁ ଉପଭୋଗ କରନ୍ତି। 3 ଦିନ ରଜ ସରିବା ପରେ ବସୁମତୀ ସ୍ନାନ ଦିନ ଗାଁରେ ଯାତ୍ରା କରିବାକୁ ସ୍ଥିର ହୁଏ। ଆଉ ଭଲ ଭଲ ଯାତ୍ରାପାଟି ଡାକି ଯାତ୍ରା ବି କରାଯାଏ। ବାଣ ପାଇଁ ଆମ ଗାଁର ନାଁ ଅଛି, ଯାହାକି ବାସୁଦେବ ମେଳଣ ପଡ଼ିଆ ସାକ୍ଷୀ। 5 ଗାଁର ରୋଷଣୀ ପଡ଼ିଆରେ ଏକାଠି ହୁଅନ୍ତି। ବାଣ ରୋଷଣୀରେ ମେଳଣ ପଡ଼ିଆର ଦୃଶ୍ୟ ବେଶ ମନଲୋଭା ଦେଖାଯାଏ। ଆମ ଗାଁର ଲୋକମାନେ ବେଶ ସଂସ୍କାରୀ, ନିରୀହ ଓ ସରଳ। ତା ସହିତ ମନରେ ଗୋଟିଏ ଭାଇଚାରା ଭାବ ବାନ୍ଧି ହୋଇ ରହିଛି। ବଡ଼ମାନଙ୍କୁ ସମ୍ମାନ ଓ ସାନମାନଙ୍କୁ ସ୍ନେହ, ଆଉ ସାଙ୍ଗସାଥିରେ ଥଟ୍ଟା ମଜା କରି ହସ ଖୁସିରେ ଦିନ କାଟିବାକୁ ସମସ୍ତେ ମନରେ ଆଶା ଆଉ ଇଚ୍ଛା ରଖନ୍ତି। ସେଥିପାଇଁ ତ କହନ୍ତି, ଯାହା ନାହିଁ ବୁଦ୍ଧିପଡ଼ା ଗାଁରେ ତା ନାହିଁ ସାରା ଦୁନିଆ।